ବ୍ରାଣ୍ଡେଡ୍ କମ୍ପାନୀର ନକଲି ଲୋଗୋ ଲଗାଇ ବିକ୍ରି କରାଯାଉଥିଲା ତରଳ ୟୁରିଆ। 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ତୋଟାପଡ଼ା ଛକ ଚାହା ଦୋକାନରେ ଦୀର୍ଘ ଦିନ ଧରି ଚାଲିଥିଲା ଏଭଳି ନକଲି କାରବାର। ଇଆଇପିଏ ପ୍ରାଇଭେଟ୍ ଲିମିଟେଡ୍ ଗୁଇନ୍ଦା ଅଫିସରଙ୍କ ଅଭିଯୋଗ ଆଧାରରେ ପୋଲିସ ଯାଞ୍ଚ ବେଳେ ଏକ ଚାହା ଦୋକାନରୁ 64ଟି ଟାଟା ଡିଇଏଫ୍ ଓ ଗଲ୍ଫ ୟୁରିଆ ବକେଟ୍ ଧରିଥିଲା। ତାର ସୂଚନା ଆଧାରରେ କଟକ ଜଗତପୁର ଏକ ଗୋଦାମରେ ଚଢ଼ାଉ କରାଯାଇଥିବା ବେଳେ 270 ଟାଟା ଡିଇଏଫ୍ ଓ ଗଲ୍ଫ ୟୁରିଆ ବକେଟ୍, 4 ପ୍ୟାକେଟ୍ ୟୁରିଆ ବସ୍ତା, 40ଟି ଖାଲି ବକେଟ୍ ଏବଂ 2ଟି ସିଣ୍ଡେକ୍ସ ଜବତ କରାଯାଇଛି। ଏହି ମାମଲାରେ ପୋଲିସ ତୋଟାପଡ଼ାର ଏସ୍କେ ୟୁନିୟାଦ ଅଲି, କଟକ ଗୋଦାମ ମାଲିକ ଶିବଚରଣ ସିଂ ଓ ତ୍ରିଲୋଚନ ବେହେରାଙ୍କୁ ପୋଲିସ ଗିରଫ କରିଥିବା ନେଇ ଟାଉନ୍ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ଦିଲୀପ ଦାସ। BS4 ଓ 6 ଗାଡ଼ିରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ତରଳ ୟୁରିଆକୁ ବ୍ୟବହାର କରାଯାଏ, ଆଉ ଏହି ନକଲି ତରଳ ୟୁରିଆ କଟକରୁ ଆସୁଥିବା ବେଳେ ତୋଟାପଡ଼ାରେ ଦୀର୍ଘଦିନ ହେବ ଚାଲିଛି ଏହି ବେପାର, ଫଳରେ ଚୋରା ବେପାରୀ ମାଲେମାଲ ହେଉଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଉପରେ ଆଦର୍ଶ ଥାନା ପୋଲିସ ତୋଟାପଡ଼ା ଛକରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ତରଳ ୟୁରିଆ ଜବତ କରିଛି। 3ଟି କମ୍ପାନୀ ମହିନ୍ଦ୍ରା, ଟାଟା ଓ ଗଲ୍ଫ କମ୍ପାନୀର ନକଲି ଲୋଗୋ ୟୁରିଆ ବକେଟ୍ରେ ଛପାଯାଇ ବିକ୍ରି ଚାଲିଛି। ଏହି ତରଳ ୟୁରିଆର ବହୁଳ ବ୍ୟବହାର ଯୋଗୁଁ କିଛି ବେପାରୀ ଏହାକୁ କଳାବଜାରୀ କରିବାକୁ ଆଗେଇ ଆସିଛନ୍ତି। ତୋଟାପଡ଼ା ଛକରେ ବିଗତ 2 ବର୍ଷ ହେବ ଏକାଧିକ ଚାହା ଦୋକାନୀ ଏହାକୁ ବିକ୍ରି କରୁଛନ୍ତି, ଯେଉଁଥିରେ 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ଗାଡ଼ିଗୁଡ଼ିକ କମ୍ ମୂଲ୍ୟରେ ମିଳୁଥିବାରୁ ଡ୍ରାଇଭରମାନେ ଏହାକୁ ବ୍ୟବହାର କରୁଛନ୍ତି। ଟାଟା କମ୍ପାନୀର ଅସଲି ତରଳ ୟୁରିଆ ବକେଟ୍ 20 ଲିଟର ପ୍ରତି 1400 ଟଙ୍କା ଥିବାବେଳେ ନକଲି ତରଳ ୟୁରିଆ 1200 ଟଙ୍କାରେ ବିକ୍ରି ହେଉଥିବା କମ୍ପାନୀ ସ୍ଥାନୀୟ ଗୁଇନ୍ଦା ଅଫିସର ଜାଣିବା ପରେ ଟାଉନ୍ ପୋଲିସର ସହଯୋଗ ନେଇଥିଲେ। ଘଟଣାକୁ ଗୁରୁତର ସହ ଗ୍ରହଣ କରି ଆଦର୍ଶ ଥାନାରେ ମାମଲା ରୁଜୁ ହୋଇଛି। ଏସ୍ଡିପିଓ ଦିଲୀପ କୁମାର ଦାସଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ କରାଯାଇ ତୋଟାପଡ଼ା ଛକରେ ଚଢ଼ାଉ କରାଯାଇଛି। ଏଥିରେ କମ୍ପାନୀର ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଞ୍ଚ ପାଇଁ ସାମିଲ ହୋଇଥିଲେ। ଥାନା ଅଧିକାରୀ ସଞ୍ଜୟ ନାୟକ ଓ ଅନ୍ୟ ଅଧିକାରୀ ଚଢ଼ାଉ କରି ଏକ ଚା ଦୋକାନରୁ 1 ଡାଲାଓଟରେ 64 ବକେଟ୍ ନକଲି ତରଳ ୟୁରିଆ ଜବତ କରିଛି, ଯାହା 1200 ଲିଟରରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କଲିକତା ଓ ଦିଲ୍ଲୀରୁ ନକଲି ସାମଗ୍ରୀ ଆଣି ଏହା ପ୍ରସ୍ତୁତ କରାଯାଉଥିଲା। ଘଟଣାର ତଦନ୍ତ ଜାରି ରହିଛି। କୌଣସି କମ୍ପାନୀର ଅଏଲ୍ କିଣିବା ବେଳେ ଏହାର ଲୋଗୋ ଯାଞ୍ଚ କରିବାକୁ ପୋଲିସ ଲୋକଙ୍କୁ ଅନୁରୋଧ କରିଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।